କାମାକ୍ଷା ଟିଭି ଲାଇଭ୍, ଆପଣଙ୍କ ଚ୍ୟାନେଲ, ଆପଣଙ୍କ ଖବର। କାମାକ୍ଷାନଗର ବ୍ଲକ ବାଉଁଶପାଳ ଗ୍ରାମ ଉପରା ବିଦ୍ୟାଳୟ ଭିତରେ ଦେଇ ଯାଇଥିବା ଇଲେକ୍ଟ୍ରିକ୍ ତାର ବିପଦ ସଂକୁଳ ଅବସ୍ଥାରେ ଝୁଲି ରହିଛି। ଏହାକୁ ନେଇ ଗ୍ରାମବାସୀମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। ବିଦ୍ୟାଳୟରେ ପଢ଼ୁଥିବା ଛାତ୍ରଛାତ୍ରୀମାନଙ୍କର ସୁରକ୍ଷା ପାଇଁ ବିପଦ କାରଣରୁ ଗ୍ରାମବାସୀମାନେ ଉଦ୍ବେଗ ପ୍ରକାଶ ପାଇଛି। ଦିଲୀପ କୁମାର ଷଣ୍ଢ, ବାଉଁଶପାଳ। ନାଇଁ, ଏଇଟା ଗୋଟେ ଅତି ନିନ୍ଦନୀୟ ଘଟଣା, ଯେଉଁଟାକୁ କି ବହୁତ ଦିନ ହେଲା, ବହୁତ ବର୍ଷ ହେଲା ଆମେ ଚେଷ୍ଟା କରି କରି ଏପର୍ଯ୍ୟନ୍ତ ସେଇ ଟ୍ରାନ୍ସଫର୍ମରଟା ଡାଇଭର୍ଟ ଏଠୁ ହେଇପାରୁନି। ହ୍ୱାରାଜ ଗାଁ ବାଲାଙ୍କର ସମସ୍ତଙ୍କର କୋଅପରେସନ୍ ରହିଛି। ଯେହେତୁ ଗାଁ ପିଲାମାନେ ସ୍କୁଲ ଭିତରେ ପାଠ ପଢ଼ୁଛନ୍ତି, ଏଇ ସ୍ପେସିଆଲି ଏଇ ବର୍ଷା ଦିନେ ଆଣ୍ଠିଏ ପାଣିରେ ପିଲା ସ୍କୁଲକୁ ପାର ହେଇକି ଆସୁଛନ୍ତି। ସେଇ ରୋଡ଼ଟା ଡାଉନ୍ ଯେହେତୁ ଅଛି, ଏ ମାଟି ପଡ଼ିକି ଫିଲିଂ ହେଇଗଲାଣି, ଏବେ ବି ଟିକେ ସମତଳ ହେଇଗଲାଣି। କିନ୍ତୁ ତଥାପି ବି ବର୍ଷା ହାଇରେନ୍ ଯେତେବେଳେ ହେଉଛି, ସେଇ ଟ୍ରାନ୍ସଫର୍ମର ପାଖ ଜାଗାଟା ପ୍ରାୟ ଦେଢ଼ ଫୁଟ, ଫୁଟେରୁ ଦେଢ଼ ଫୁଟ ପାଣି ପୁରା ରହୁଛି। ତା ଭିତରେ କ୍ରସ୍ କରିକି ପିଲା ସ୍କୁଲ ଭିତରକୁ ଆସୁଛନ୍ତି। ଏଇ କଥାଟା ବାରମ୍ବାର ଆମେ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟକୁ ଜଣେଇଲା ପରେ ବି, ପ୍ରଶାସନକୁ ଜଣେଇଲା ପରେ, ସମିତି ମିଟିଂରେ କହିଲା ପରେ, ଦୁଇ ମାନ୍ୟବର ବିଧାୟକ ଥିଲେ ବି ଗତ ସମିତି ମିଟିଂରେ, ଆମ ସମ୍ମାନୀୟ ସରପଞ୍ଚ ମହୋଦୟ ବି ୟା ବିଷୟରେ କୋଶ୍ଚିନ୍ ଉଠେଇଥିଲେ ସମିତି ମିଟିଂରେ। ମାନନୀୟ ବିଧାୟକ କାମାକ୍ଷାନଗର ଏବଂ ମାନନୀୟ ବିଧାୟକ ପରଜଙ୍ଗ ମଧ୍ୟ ସେ ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିଥିଲେ ଏବଂ ବିଡ଼ିଓ ମହାଶୟଙ୍କୁ ବି କହିଥିଲେ ଯେ ଆକ୍ଚୁଆଲି ମ୍ୟାଡ଼ାମ୍ କେତେ ଦିନ ହେଲା ଆପଣଙ୍କୁ ଜଣେଇଲେଣି, ଲିଖିତ ଆକାରରେ କିଛି ଦେଲେଣି କି? ବିଡ଼ିଓ କହିଲେ, ହଁ ମ୍ୟାଡ଼ାମ୍, ଲିଖିତ ଆକାରରେ ଦେଇଛନ୍ତି। ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟକୁ ପଚାରିଥିଲେ। ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ବାଲା ବି କହିଲେ, ନାଇଁ ମ୍ୟାଡ଼ାମ୍, ଲିଖିତ ଆକାରରେ ଦେଇଛନ୍ତି ଆମକୁ, ଆଉ ଚିଠି ବି ଆମ ପାଖରୁ ବ୍ଲକ ତରଫରୁ ହେଇଛି। ଆଉ କିନ୍ତୁ ଅନଫର୍ଚୁନେଟଲି ଆମେ ଏପର୍ଯ୍ୟନ୍ତ କରିପାରୁନୁ। ତାପରେ ମାନ୍ୟବର ବିଧାୟକ କାମାକ୍ଷାନଗର ବି ତାଙ୍କୁ ତାଗିଦ କରି କହିଥିଲେ ଯେ ଯଦି ହେଇପାରିନି, ତାହେଲେ କେତେ ଦିନ ଭିତରେ ଏଇଟା ଉଠିବ? ସେ ଆମକୁ କମିଟମେଣ୍ଟ କରିଥିଲେ ୱିଦିନ୍ ୱାନ୍ ମନ୍ଥ ଭିତରେ ଉଠେଇବା ପାଇଁ। କିନ୍ତୁ ୱାନ୍ ମନ୍ଥ ଅଲରେଡ଼ି ପାର ହେଇଗଲାଣି। ଏପର୍ଯ୍ୟନ୍ତ ଏଟା ନିହାତି ଏଠୁ ଉଠିବା ଦରକାର, ଯେହେତୁ ଏଟା ଗୋଟେ ଏଜୁକେସନାଲ ଇନଷ୍ଟିଟ୍ୟୁସନ୍। ସେଠି ଛୁଆ ଆମର ବର୍ତ୍ତମାନ ଷ୍ଟାଣ୍ଡାର୍ଡ 66, 1 ଟୁ 7 କ୍ଲାସ୍ ହେଉଛି। ତେଣୁ ୱିଦିନ୍ ନୋ ଟାଇମ୍ସ ଭିତରେ ୟାକୁ ଉଠେଇବା ଦରକାର, କାରଣ ଏବେ ରେନି ସିଜନ୍ ଚାଲିଛି। ଏବେ ଯଦି ନ ଉଠେ, ଯଦି ହେଇଗଲା, ଯଦି କାଲି ଦୁଇ ଚାରିଟା ପିଲା ମଲେ, ତାର କ୍ଲିୟରାନ୍ସ ଦେବ କିଏ? ନା ବିଧାୟକ ଦେବେ, ନା ବିଡ଼ିଓ ଦେବେ, ନା ସରପଞ୍ଚ ଦେବେ, ନା ଏଚ୍ ଏମ୍ ଦେବେ? ତେଣୁ ସଫରର ତ ଗାଁ ବାଲା ହେବେ କି ତାଙ୍କ ଗାର୍ଡ଼ିଆନ୍ ମାନେ ହେବେ, ଲିଗାଲ ଗାର୍ଡ଼ିଆନ୍ ହେବେ। ତେଣୁ ଏଇଟା ନିନ୍ଦନୀୟ ଘଟଣା, ଏଇଟା ନିହାତି ଉଠିବା ଦରକାର।